ବାହାରିନ ଓଡ଼ିଆ ସମାଜ ତରଫରୁ ଅନେକ ବର୍ଷ ହେଲା ରଥଯାତ୍ରା ପାଳିତ ହୋଇ ଆସୁଛି ରୀତିବିଧି ସମସ୍ତ ନୀତି ଅନୁସାରେ ସ୍ନାନ ଯାତ୍ରା ଠାରୁ ବାହୁଡ଼ ଯାତ୍ରା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଆମେ ପାଳିତ କରୁ ଆଜି ୱାର୍କିଂ ଡେ ହେଲେ ମଧ୍ୟ 100ରୁ ଅଧିକ ସଦସ୍ୟ ଦିନବେଳା ଆସିଥିଲେ ରାତିରେ ଆମେ 500ରୁ ଅଧିକ ସଦସ୍ୟଙ୍କୁ ଅପେକ୍ଷା କରୁଛୁ ସମସ୍ତେ ମିଳିମିଶି ଜଗନ୍ନାଥଙ୍କ ରଥକୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମା ରଥକୁ ବଡ଼ ଆନନ୍ଦରେ ଟାଣୁଛନ୍ତି ବହୁତ ମଜା ନେଉଛନ୍ତି ବହୁତ ମଜା ଆସୁଛି ବାହାରେ ଦୂରରେ ପୁରୀରୁ ଦୂରରେ ରହି ମଧ୍ୟ ବାହାରିନରେ ଜଗନ୍ନାଥଙ୍କର ସେଇ ମାନେ ଆଶୀର୍ବାଦ ଯୋଗୁଁ ରଥ ପାଳନ ହେଉଛି ବହୁତ ଭଲ ଲାଗୁଛି ଜୟ ଜଗନ୍ନାଥ ଏହି ଘୋଷଯାତ୍ରାର ଶୁଭ ମୁହୂର୍ତ୍ତରେ ବାହାରି ନିବାସୀ ସବୁ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଆପଣମାନଙ୍କୁ ରିକ୍ୱେଷ୍ଟ ବହୁତ ସଂଖ୍ୟାରେ ଯୋଗଦାନ କରି ସନ୍ଧ୍ୟାବେଳର କାର୍ଯ୍ୟକ୍ରମକୁ ସଫଳ କରନ୍ତୁ ଆଉ ଆପଣମାନଙ୍କର ଆଶୀର୍ବାଦ ଆମ ସମାଜ ପ୍ରତି ରହିଥାଉ ଆଉ ଆମେ ଫ୍ୟୁଚରରେ କେମିତି ଆହୁରି ଅଧିକ ନମ୍ବରରେ ଗ୍ରୋ କରିବୁ ସେଇଟା ହିଁ ଆମର ଲକ୍ଷ୍ୟ ସଦାବେଳେ ଆମ ପ୍ରତି ଆଶୀର୍ବାଦ ରଖିଥାନ୍ତୁ ଥ୍ୟାଙ୍କ ୟୁ ଆମେ ବାହାରେ ନୋଡ଼ିଆ ସମାଜ ତରଫରୁ ସମସ୍ତେ ମିଶିକରି ଆଜି ରଥଯାତ୍ରା ପାଳନ କରୁଛୁ ଇସ୍କନ ଆଉ ବାହାରେ ନୋଡ଼ିଆ ସମାଜ ଆଜି ସମସ୍ତ ଭକ୍ତମାନଙ୍କୁ ନେଇ ଏଠି ବାହାରେନରେ ରଥ ଏବଂ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ପହଣ୍ଡି ବିଜେ କରି ରଥରୂଢ଼ କରି ଆମେ ଆଜି ରଥ ପର୍ବ ପାଳନ କରିଛୁ ସେଥିପାଇଁ ସମସ୍ତ ଭକ୍ତମାନଙ୍କୁ ମୁଁ ଶୁଭେଚ୍ଛା ଓ ଶୁଭକାମନା ଦେଉଛି ଏବଂ ଧନ୍ୟବାଦ ମଧ୍ୟ ଦେଉଛି ଆମର ଇଭିନିଂରେ ପ୍ରୋଗ୍ରାମ ଅଛି ପ୍ରଭୁ ହରିପ୍ରଭୁଜୀ ଆସିବେ ଏବଂ ସେ ତାଙ୍କର ପ୍ରବଚନ ମଧ୍ୟ ଦେବେ ସେଥିପାଇଁ ସମସ୍ତ ଭକ୍ତମାନେ ଆଜି ବହୁତ ସଂଖ୍ୟାରେ ଆସିବାର ଆମର ଅଭିଚ୍ଛା ଅଛି ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ବି ଦେଉଛୁ ଆଜି ପବିତ୍ର ରଥଯାତ୍ରା ଅବସରରେ ଆମେମାନେ ବାହାରେନଠାରେ ବହୁତ ବଢ଼ିଆ ଭାବରେ ଏନ୍ଜୟ କରୁଛୁ ବହୁତ ବଢ଼ିଆ ଲାଗୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ସମସ୍ତ ଓଡ଼ିଶାବାସୀମାନଙ୍କ ଉପରେ ଆଉ ଆମ ବାହାରନବାସୀମାନଙ୍କ ଉପରେ ସବୁବେଳେ ଥାଉ ଧନ୍ୟବାଦ ଆମେ ସୁଦୂର ଓଡ଼ିଶାରୁ ଦୂରରେ ରହିକି ବି ଆମେ ଏଇଠି ସମସ୍ତେ ଇସ୍କନ ସାଙ୍ଗରେ ମିଶିକିରି ଓଡ଼ିଆମାନେ ସମସ୍ତେ ଏଠି ରଥଯାତ୍ରା ପ୍ରତିବର୍ଷ କରୁଛୁ ଆଉ ଏଇଟା ଆମକୁ ବହୁତ ଭଲ ଲାଗୁଛି ଭଗବାନ ସମସ୍ତଙ୍କୁ ସାରା ବିଶ୍ୱବାସୀଙ୍କୁ ବହୁତ ଭଲରେ ରଖନ୍ତୁ ଆଉ ସାରା ଓଡ଼ିଆ ସୋସାଇଟି ଆମର ସବୁବେଳେ ଏମିତି ଭଲରେ ଚାଲିଥାଉ ଜଗନ୍ନାଥଙ୍କ ପାଖରେ ଏତିକି ବିନତି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଆଜି ରଥଯାତ୍ରା ବାରିନରେ ଇସ୍କନ ମନ୍ଦିର ତରଫରୁ ବହୁତ ଭଲରେ ପାଳିତ ହେଲା ରଥ ଟଣା ହେଲା ପ୍ରସାଦ ସେବନ ବି ହେଲା ଭକ୍ତମାନେ ଭଗବାନଙ୍କ ଆଶୀର୍ବାଦ ନେଲେ ଭଗବାନଙ୍କ କୃପା ଶ୍ରୀ ଜଗନ୍ନାଥଙ୍କ କୃପା ସମସ୍ତଙ୍କ ଉପରେ ରହୁ ସମସ୍ତଙ୍କ ମଙ୍ଗଳ ହେଉ ଆଉ ସମସ୍ତେ ହସ ଖୁସିରେ ରଥଯାତ୍ରାରେ ଖୁସି ପ୍ରକାଶ କରନ୍ତୁ ଜୟ ଜୟ ଜଗନ୍ନାଥ ଏଇଟା ମୋର ପ୍ରଥମ ଥର ବାହାରିନରେ ବାହାରିନ ଓଡ଼ିଆ ସମାଜ ତରଫରୁ